ସଞ୍ଚାର କଳାରେ ମୁଖ୍ୟତଃ କେଉଁ କେଉଁ ବାଦ୍ୟଯନ୍ତ୍ର ପ୍ରୟୋଗ ହୋଇଥାଏ? ଏହାର ମୁଖ୍ୟ ବାଦ୍ୟ ହେଲା ମୃଦଙ୍ଗ, ହଁ, ତାପରେ କୋସ୍ତାଳ ଆଉ ନୂପୁର ଘୁଙ୍ଗୁରୁ। ଏଇ ତିନୋଟି ବିଶେଷ ଭାବରେ ବ୍ୟବହାର ହୋଇଥାଏ। ମଝିରେ ମଝିରେ କାଠି ମଧ୍ୟ ପ୍ରୟୋଗ ହୁଏ। ହଁ, ମଝିରେ ମଝିରେ ଦାସ କାଠିଆ ପ୍ରୟୋଗ କରାଯାଇଥାଏ। ଏଥିରେ ମୁଖ୍ୟତଃ କେତେ ଜଣ ମାନେ ଅଂଶଗ୍ରହଣ କରିଥାନ୍ତି? ମାନେ ସର୍ବପ୍ରଥମରେ ଏହାର ସାଧକ ମାତ୍ର ଜଣେ ଥିଲେ। ଆଚ୍ଛା, ଜଣେ ଲୋକ ଖାଲି ଗାଇବା, ବଜାଇବା, ନାଚିବା, ବୁଝାଇବା ଇତ୍ୟାଦି ସମସ୍ତ ସାଧନା ଜଣେ ଖାଲି କରିପାରୁଥିଲେ। ପରେ ପରେ ଅସମର୍ଥତା ଯୋଗୁଁ ଆଉ ଜଣେ ସାହାଯ୍ୟକାରୀ ନେଲେ, ତାହାକୁ ପାଳିଆ କୁହାଯାଏ। ପରେ ପରେ କିଛି ଆହୁରି ମନୋରଞ୍ଜନ ଧର୍ମୀ କରିବା ପାଇଁ 2 ଜଣରୁ ତଦୁର୍ଦ୍ଧ 3 ଜଣ ପର୍ଯ୍ୟନ୍ତ ଏହି ସଞ୍ଚାର କଳାରେ ବିନିଯୋଗ ହେଲେ। ଆପଣ କେତେ ଜଣ ପ୍ରୟୋଗ କରନ୍ତି? ଆପଣ ଜଣେ, 2 ଜଣ, 3 ଜଣ, କେତେ? ମୁଁ ପ୍ରଥମରେ ଜଣେ କରୁଥିଲି, ତାପରେ 2 ଜଣ ପାଳିଆ ନେଇ ମୁଁ ମୋର ଜୀବନ ଭିତରେ ଜୀବନ ଦଶାରେ ମୁଁ ସାରିଛି 2 ଜଣ ନେଇ। ଆଚ୍ଛା।